ଜୟ ଜଗନ୍ନାଥ। ମୁଁ ଗୋପୀନାଥ ଜେନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଅପରଚ୍ୟୁନିଟିକୁ ନେଇ ଆସିଛି, ଯାହା ଆପଣଙ୍କର ଲାଇଫକୁ, ଆପଣଙ୍କର ଜୀବନକୁ ବଦଳାଇ ଦେବ, ଯାହା ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆମେ ସମସ୍ତେ ଛୋଟବେଳୁ ସ୍ୱପ୍ନ ଦେଖିଥାଉ କି ମୁଁ ବଡ଼ ହେଲେ ବହୁତ ପଇସା ରୋଜଗାର କରିବି, ଭଲ ଘର ତିଆରି କରିବି, ଭଲ ଗାଡ଼ି ଚଲେଇବି, ବ୍ୟାଙ୍କ ବାଲାନ୍ସ ଆଦି ରଖିବି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ଏହି ସ୍ୱପ୍ନ କ'ଣ ଆପଣମାନଙ୍କର ପୂରଣ ହୋଇଛି? ଯଦି ପୂରଣ ହୋଇନି, ତେବେ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆପଣମାନଙ୍କୁ ମୋର ଏହି ଆଉଟଷ୍ଟାଣ୍ଡିଂ ଅପରଚ୍ୟୁନିଟିକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ହଁ ସାଙ୍ଗମାନେ, ଆଜି ମୁଁ ଯେଉଁ ସୁଯୋଗ ବିଷୟରେ କହୁଛି ତାହା ହେଉଛି ଲାଇଫ୍ ଇଜ୍ ଗୁଡ୍ ବିଷୟରେ କହୁଛି। ଲାଇଫ୍ ଇଜ୍ ଗୁଡ୍ MLM ଅର୍ ଡାଇରେକ୍ଟ ସେଲିଂ କମ୍ପାନୀ, ଯାହାକି ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହୋଇଛି ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ କମ୍ପାନୀ। ଏହି କମ୍ପାନୀ 2015 ମସିହା ଜାନୁଆରୀ 19 ତାରିଖ ଦିନ ରେଜିଷ୍ଟର ହୋଇଥିଲା, ଯାହାର ହେଡ଼୍ ଅଫିସ୍ ପଞ୍ଜାବ ପଟିଆଲାଠାରେ, ଏବଂ ଏହି କମ୍ପାନୀର ଆଇଡି ଆକ୍ଟିଭେସନ୍ ହେଲା ଅକ୍ଟୋବର 12 ତାରିଖ 2020 ମସିହା। ଏହାର ମାଲିକ ବା CEO ଅଛନ୍ତି ମିଷ୍ଟର ରାହୁଲ ଜିନ୍ଦଲ, ଯିଏ ଜଣେ ହାଇ କ୍ୱାଲିଫାଏଡ଼୍ ଏବଂ 14 ବର୍ଷ ଧରି ଭିନ୍ନ ଭିନ୍ନ ନେଟୱାର୍କ ମାର୍କେଟିଂ କମ୍ପାନୀରେ ତାଙ୍କର ଅଭିଜ୍ଞତା ଅଛି। ମୁଁ ଆଜି ଆପଣମାନଙ୍କୁ ଯେଉଁ ଅପରଚ୍ୟୁନିଟି ବିଷୟରେ କହୁଛି, ଯେଉଁ ସୁଯୋଗ ବିଷୟରେ କହୁଛି, ତା ଲାଇଫ୍ ଇଜ୍ ଗୁଡ୍, ଯାହାକି ଆମର ସ୍ୱପ୍ନକୁ ପୂରଣ କରିପାରିବ, ଆମ ଲାଇଫକୁ ବଦଳାଇ ଦେବ। ଏଠି କମ୍ପାନୀରେ ଆମକୁ ଆସୋସିଏଟ୍ ହେବାକୁ ହେଲେ ବା କମ୍ପାନୀରେ ଆମକୁ ଜଏନ୍ କରିବାକୁ ହେଲେ ଆମକୁ ମାତ୍ର ଜୀବନରେ 200 ଟଙ୍କା ଦେବାର ଅଛି। ମାତ୍ର 200 ଟଙ୍କା ଦେବାର ଅଛି। ଜୀବନରେ କେବେ 201 ଟଙ୍କା ଆମେ ଏଠି ଦେବାନି। ମାତ୍ର 200 ଟଙ୍କାରେ ଆମେ ଆମର କ୍ୟାରିୟର ଏଠି ଷ୍ଟାର୍ଟ କରିବା। ଯେତେବେଳେ ଆମେ 200 ଟଙ୍କା ଦେଇଦେବା, ସେତେବେଳେ କମ୍ପାନୀ ଆମକୁ 419 ଟଙ୍କାର ଗୋଟେ ପାୱାର ତୁଳସୀ ଦେବ। ଯେଉଁ ପାୱାର ତୁଳସୀ କି ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି, ଇଣ୍ଡାଇଜେସନ୍, ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା, କଫ, ମୁଣ୍ଡବିନ୍ଧା ଆଦି ବିଭିନ୍ନ ରୋଗରୁ ଆମକୁ ରକ୍ଷା କରେ। ଏହି ପାୱାର ତୁଳସୀ ବଦଳରେ ମଧ୍ୟ ଆପଣ ଆଣିପାରିବେ LIG ମାକ୍ସବେନ୍, ଯାହାକୁ କମ୍ପାନୀର ମାଷ୍ଟର ପ୍ରଡ଼କ୍ଟ ଭାବରେ ଗଣାଯାଇଛି। ଏହି LIG ମାକ୍ସବେନ୍ ଆମର 100 ପ୍ରକାର ରୋଗକୁ କଣ୍ଟ୍ରୋଲ୍ କରିବ। ତ ସେଥିପାଇଁ ଆମେ ମଧ୍ୟ LIG ମାକ୍ସବେନ୍କୁ ଆଣିପାରିବା। ଆମେ 200 ଟଙ୍କା ଦେଇ କମ୍ପାନୀରେ ଜଏନ୍ କରିବା ମାତ୍ରେ ଆମକୁ 16 ପ୍ରକାର ଇନକମ୍ କମ୍ପାନୀ ଆମକୁ ଦେବ, ଯେଉଁଟାକି ଆଉଟଷ୍ଟାଣ୍ଡିଂ ଇନକମ୍, ଯେଉଁଟାକି ଅନବିଲିଭେବଲ୍ ଇନକମ୍। କିନ୍ତୁ ଏହି ଇନକମ୍ ମିଛ ନୁହେଁ, ସତ, ଏବଂ ଏଠି ଆମେ ବହୁତ ସାରା ଇନକମ୍ କରିପାରିବା ଏବଂ ଆମ ଲାଇଫକୁ ଚେଞ୍ଜେବୁଲ୍ କରିପାରିବା। ଫାଷ୍ଟ ଇନକମ୍ ହେଲା ଲେବୁଲ୍ ରେଫେରାଲ୍ ଇନକମ୍। ଏଇଠି ଯେତେବେଳେ ଆମେ ଜଏନ୍ କରିସାରିଲା ପରେ ଆମେ ବି କମ୍ପାନୀରେ ଅଲଗା ପିଲାମାନଙ୍କୁ, ଆମରି ଭଳି ପିଲାମାନଙ୍କୁ ଜଏନ୍ କରିବାକୁ ପଡ଼ିବ। ପ୍ରଥମ ଏଇଠି 6ଟି ଲେବୁଲ୍ ଦେଖାଉଛି, କିନ୍ତୁ ଏଠି 12ଟି ଲେବୁଲ୍ ପର୍ଯ୍ୟନ୍ତ ଆମକୁ କମ୍ପାନୀ ପଇସା ଦେବ। ପ୍ରଥମ ଲେବୁଲ୍ରେ ଯେତେବେଳେ ଆମେ 10ଟି ପିଲା ଜଏନ୍ କରିବା, କମ୍ପାନୀ ମୁଣ୍ଡ ପିଛା 50 ଟଙ୍କା ଲେଖା ଅର୍ଥାତ୍ 500 ଟଙ୍କା ଆମକୁ ଦେବ। ସେକେଣ୍ଡ ଲେବୁଲ୍ରେ ଯେତେବେଳେ ଆମେ 100 ପିଲା ଜଏନ୍ କରିବା, କମ୍ପାନୀ ଆମକୁ 25 ଟଙ୍କା ଲେଖା ଅର୍ଥାତ୍ 2500 ଟଙ୍କା ଦେବ। ଏହାର ଅର୍ଥ 11 ନମ୍ବର ପିଲାଠାରୁ 100 ନମ୍ବର ପିଲା ପର୍ଯ୍ୟନ୍ତ କମ୍ପାନୀ ଆମକୁ 25 ଟଙ୍କା ଲେଖା ମୁଣ୍ଡ ପିଛା ଦେଇ ଚାଲିବ। ଯେତେବେଳେ ତୃତୀୟ ଲେବୁଲ୍ରେ ସେଇ 100ଟି ପିଲା 10 ପିଲା ଦେଇ ଯେତେବେଳେ 1000 ପିଲା ହୋଇଯିବେ, ସେତେବେଳେ କମ୍ପାନୀ ଆମକୁ କ'ଣ କରିବ ନା 101 ଠାରୁ 1000 ନମ୍ବର ପିଲା ପର୍ଯ୍ୟନ୍ତ କମ୍ପାନୀ ଆମକୁ 10 ଟଙ୍କା ଲେଖା ଦେବା ଷ୍ଟାର୍ଟ କରିବ, ବା ମୁଣ୍ଡ ପିଛା ଜଏନିଂ ଫି ଦେବ ଆମକୁ, ବା ରେଫେରାଲ୍ ଇନକମ୍ ଦେବ ଆମକୁ 10 ଟଙ୍କା ଲେଖା ଅର୍ଥାତ୍ 10,000 ଟଙ୍କା। ଏହିଭଳି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, 10ମ ଲେବୁଲ୍ ପର୍ଯ୍ୟନ୍ତ କମ୍ପାନୀ ଆମକୁ, ଆମେ ଯେତେ ପିଲା ଜଏନ୍ କରି ଚାଲୁଥିବା, ଆମେ କରୁ ବା ଆମର ଡାଉନଲାଇନ୍ କରନ୍ତୁ, ଯେତେ ପିଲା ଜଏନ୍ ହୋଇ ଚାଲୁଥିବେ ଆମକୁ କମ୍ପାନୀ 10 ଟଙ୍କା ଲେଖା ଦେଇ ଚାଲିବ 10ମ ଲେବୁଲ୍ ପର୍ଯ୍ୟନ୍ତ। ଯେତେବେଳେ 11 ଆଉ 12 ଲେବୁଲ୍ରେ ଆମେ ପହଞ୍ଚିଯିବା, କମ୍ପାନୀ ସେତେବେଳେ ଆମକୁ ମୁଣ୍ଡ ପିଛା 5 ଟଙ୍କା ଲେଖା ଦେବ। ତ ଏଇଭଳି
ଆମେ 60 ଡେଜ୍ ଭିତରେ ମଧ୍ୟ ଆମେ କ'ଣ କରିବା 60 ଡେଜ୍ ପ୍ରଥମେ 10 ଦିନରେ ଆମେ 10ଟା ପିଲା ଦେଲେ, ଦ୍ୱିତୀୟ 10 ଦିନରେ ସେଇ 10ଟା ପିଲା 10 ଦେଇକି 100 କଲେ, ସେଇ 100ଟା ପିଲା ତୃତୀୟ 10 ଦିନରେ ବା 30 ଦିନରେ 10 ଦେଇକି 1000 କଲେ, 40 ଦିନରେ 10,000, 50 ଦିନରେ 1,00,000, 60 ଦିନରେ 10 ଲକ୍ଷ ଲୋକ ବି ଆମେ ଏଠି ଟିମ୍ ତିଆରି କରିପାରିବା ଏବଂ 60 ଦିନରେ ଆମେ 1,11,13,000 ରୁପିଜ୍ ଆମେ ମଧ୍ୟ ନେଇପାରିବା। ଇଏ ଥିଲା ପ୍ରଥମ ରେଫେରାଲ୍ ଇନକମ୍। ସେକେଣ୍ଡ ଇନକମ୍ ଆମେ ଏଠି ପାଇପାରିବା କ'ଣ ନା ସେକେଣ୍ଡ ଇନକମ୍ ଡେଲି ଅଟୋ ପ୍ଲେ ଇନକମ୍। এই ଡେଲି ଅଟୋ ପ୍ଲେ ଇନକମ୍ ହେଲା ଆମର ମେନ୍ ଉଦ୍ଦେଶ୍ୟ। এই ଡେଲି ଅଟୋ ପ୍ଲେ ଇନକମ୍ ମାଧ୍ୟମରେ ଆମେ ଡେଲି ପଇସା ରୋଜଗାର କରିପାରିବା, ଡେଲି ମଧ୍ୟ ୱିଡ୍ରାଲ୍। ଯେତେବେଳେ ଆମେ ପ୍ରଥମ ଲେବୁଲ୍ରେ 10ଟି ପିଲା ଜଏନ୍ କରିବା, କମ୍ପାନୀ ସେତେବେଳେ ଆମକୁ ଡେଲି ଟଙ୍କାଟେ ଲେଖା ଦେବ, ଅର୍ଥାତ୍ 10 ଟଙ୍କା ଦେବ। ଯେତେବେଳେ ଦ୍ୱିତୀୟ ଲେବୁଲ୍ରେ ସେଇ 10ଟି ପିଲାରୁ 100ଟା ପିଲା ହୋଇଯିବେ, ସେତେବେଳେ କମ୍ପାନୀ ଆମକୁ ଟଙ୍କାଟେ ଲେଖା ଦେଇକି 100 ଟଙ୍କା ଦେବ। ଅର୍ଥାତ୍ ଆମେ ଯେତେବେଳେ ଦ୍ୱିତୀୟ ଲେବୁଲ୍ରେ 100ଟି ପିଲା କରିଦେଇଥିବା, ସେତେବେଳେ ଆମେ ପ୍ରତିଦିନ 110 ଟଙ୍କା ଗୋଟେ ଇନକମ୍ କରୁଥିବା, ଅର୍ଥାତ୍ ମାସକୁ 3300 ଟଙ୍କା ଗୋଟେ ଇନକମ୍ କରୁଥିବା। ତୃତୀୟ ଲେବୁଲ୍ରେ ଯେତେବେଳେ ଆମେ 1000 ପିଲା ଜଏନ୍ ହୋଇଯିବେ, ସେଇ 100ଟା ପିଲା 10 ପିଲା ଜଏନ୍ କରି 1000ଟା ପିଲା ଜଏନ୍ କରିଦେବେ, ତ ସେତେବେଳେ ଆପଣମାନଙ୍କର ସବୁ ଟେନସନ୍ ପଳେଇଲା ବୋଲିକି ଜାଣିନେବେ। କାରଣ ସେତେବେଳେ କମ୍ପାନୀ ଆପଣଙ୍କୁ 2 ଟଙ୍କା ଲେଖା ଦେବା, ମୁଣ୍ଡ ପିଛା 2 ଟଙ୍କା ଲେଖା ଦେବା ଷ୍ଟାର୍ଟ କରିବ। ଅର୍ଥାତ୍ 1000 ପିଲାରେ ଆପଣଙ୍କୁ 2 ଟଙ୍କା ଲେଖା, ଅର୍ଥାତ୍ 2000 ଟଙ୍କା ଦେବ। ଯେତେବେଳେ ଆପଣ 2000 ଟଙ୍କା ପାଉଥିବେ ଦିନକୁ, ସେତେବେଳେ ମାସକୁ 2110 ଟଙ୍କା ଯେତେବେଳେ ଆପଣ ଦିନକୁ ପାଉଥିବେ, ସେତେବେଳେ ମାସକୁ ପାଉଥିବେ 63,300 ଟଙ୍କା ପାଉଥିବେ। ତାହେଲେ ଆପଣମାନେ ଜାଣିପାରୁଥିବେ ଏ ଇନକମ୍ କେତେ ଫାଣ୍ଟାଷ୍ଟିକ୍ ଇନକମ୍, କେତେ ଆଉଟଷ୍ଟାଣ୍ଡିଂ ଇନକମ୍। ତେଣୁ ଏ ଇନକମ୍କୁ ଆମେ କେବେ ହେଲେ ହାତ ଛଡ଼ା କରିବା ନାହିଁ। ନେକ୍ସଟ ଯେତେବେଳେ ଆମେ 4th ଲେବୁଲ୍, 5th, 6th ଏମିତି 6ଟି ଲେବୁଲ୍କୁ ଯିବା, ସେତେବେଳେ କମ୍ପାନୀ କ'ଣ କରିବ, ଏମିତି ତୃତୀୟ ଲେବୁଲ୍, ଷଷ୍ଠ ଲେବୁଲ୍ ପର୍ଯ୍ୟନ୍ତ 2 ଟଙ୍କା ଦେଇକି ଏମିତି 2,000, 20,000, 2 ଲକ୍ଷ, 20 ଲକ୍ଷ ଏମିତି କରି ଦିନକୁ ଯେତେବେଳେ ଆମେ 6 ଲେବୁଲ୍ରେ ପହଞ୍ଚିଯିବା, ସେତେବେଳେ ଦିନକୁ ଆମକୁ 22,22,110 ଟଙ୍କା ଲେଖା ଆମକୁ 10 ଟଙ୍କା ପ୍ରତିଦିନ ଦେବ। ଅର୍ଥାତ୍ 80 ଦିନ ପରେ ଆମେ ଏତିକି ଟଙ୍କା ରୋଜଗାର କରୁଥିବା ଦିନକୁ 22,22,110 ଟଙ୍କା। ତ ଆମେ ଜଏନ୍ କରିବାର ବା ଆମେ ଯେତେବେଳେ ଜଏନ୍ କରିକି 200 ଟଙ୍କା ଦେଇକି ଗ୍ରୀନ୍ କରିବା ଆମର ଆଇଡ଼ିକୁ, ସେତେବେଳେ ଆଫ୍ଟର 20 ଡେଜ୍ 20 ଦିନ ପରେ ଆମେ ଏଇ ଯେଉଁ ବେନିଫିଟ୍ ପାଇବା, ଏଇ ଯେଉଁ ଡେଲି ଇନକମ୍, ଆମେ ଆଫ୍ଟର 20 ଡେଜ୍, ଆଫ୍ଟର 20 ଦିନ ପରେ ଆମେ ଏହାର ସୁଯୋଗ ନେଇପାରିବା। ନେକ୍ସଟ ରିୱାର୍ଡ଼। କମ୍ପାନୀ ଏଠି ଆମକୁ ରିୱାର୍ଡ଼ ଦେଉଛି, ଯାହାକି ଗୋଟେ ବହୁତ ବଡ଼ କଥା। କମ୍ପାନୀ କ'ଣ କରୁଛି ନା ଯେତେବେଳେ ପ୍ରଥମ ଲେବୁଲ୍ରେ ଆମେ 10ଟି ପିଲା ଜଏନ୍ କରୁଛନ୍ତି, କମ୍ପାନୀ ସେତେବେଳେ କ'ଣ କରୁଛି, 10 ଦିନ ଭିତରେ ଯଦି ଆମେ 10ଟା ପିଲା ଜଏନ୍ କଲେ, କମ୍ପାନୀ ଆମକୁ କ'ଣ କରୁଛି ନା ଆମେ ଲୁଡ଼ୁ ଖେଳିବା ପାଇଁ ଆମକୁ ବା ଇଲିଜିବୁଲ୍ ଫର୍ ଡେଲି ଅଟୋ ପ୍ଲେ ଆଣ୍ଡ ଅଟୋ ଲେବୁଲ୍ ଇନକମ୍, ଆମେ ଗୋଟେ ଲୁଡ଼ୁ ଖେଳିବା ପାଇଁ ଆମେ ଇଲିଜିବୁଲ୍ ହେଇଯାଉଛୁ। ଅର୍ଥାତ୍ ଏ ଡେଲି ଇନକମ୍ ପାଇଁ ଆମେ ଇଲିଜିବୁଲ୍ ହେଇଯାଉଛୁ। ଆମେ ଡେଲି ଇନକମ୍ ପାଇବାକୁ ହେଲେ, ଏଇ ଯେଉଁ ଡେଲି ଇନକମ୍ଟା ଆମେ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି 10 ଦିନ ଭିତରେ 10ଟା ପିଲା ଆମକୁ ଜଏନ୍ କରିବାକୁ ପଡ଼ିବ। 10 ଦିନ ଭିତରେ ଯେଉଁ ପିଲା 10ଟା ପିଲା ଜଏନ୍ କରିନପାରିବେ, ସେମାନେ ଏଇ ଡେଲି ଇନକମ୍ଟା ପାଇପାରିବେ ନାହିଁ। ଏଇ ଡେଲି ଇନକମ୍ ଆମକୁ କମ୍ପାନୀ କେମିତି ଦେଉଛି ନା ଏଇ ଡେଲି ଇନକମ୍ କମ୍ପାନୀ ପ୍ରତିଦିନ ଲୁଡ଼ୁ ଖେଳ କରାଉଛି। ଯେଉଁ ଲୁଡ଼ୁ ଖେଳରେ କମ୍ପାନୀ ଆମ ପାଖରୁ 50 ଟଙ୍କା କାଟି ନେଉଛି ଏବଂ ଆମକୁ ଲୁଡ଼ୁ ଖେଳ କରାଉଛି। ଯଦି ଆମେ ଲୁଡ଼ୁ ଖେଳରେ ଜିତୁଛୁ, ସେତେବେଳେ କମ୍ପାନୀ ଆମକୁ 20 ଟଙ୍କା ପ୍ଲସ୍ କରିକି 70 ଟଙ୍କା ଦେଉଛି। ଆଉ ଯଦି ଆମେ ଲୁଡ଼ୁ ଖେଳରେ ହାରିଯାଉଛୁ, କମ୍ପାନୀ 50 ଟଙ୍କା ନେଇଯାଉଛି। ତ ଏଇଭଳି ଭାବରେ ଲୁଡ଼ୁ ଖେଳ ହେବ। ଏବଂ ଯେଉଁ ପିଲାର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ କି ଲୁଡ଼ୁ ଖେଳିବା ପାଇଁ ସମୟ ନାହିଁ ବା ଛୋଟ ଫୋନ୍ଟିଏ ଅଛି, ସେତେବେଳେ କ'ଣ କରୁଛି କମ୍ପାନୀ ଅଟୋମେଟିକ୍ ରୋବୋଟିକ୍ ସିଷ୍ଟମ୍ରେ ଲୁଡ଼ୁ ଖେଳ ଷ୍ଟାର୍ଟ କରୁଛି। ଯେଉଁ ଲୁଡ଼ୁ ଖେଳ କି କ'ଣ ହେଉଛି ନା ଆମକୁ ଏଇ ପ୍ରତିଦିନ ଡେଲି ଇନକମ୍ ଟଙ୍କାଟେ 2 ଟଙ୍କା କରିକି ଏମିତି ଆମକୁ ବହୁତ ସାରା ଇନକମ୍ ଦେଉଛି। ତ ଏଇ ଲୁଡ଼ୁ ଖେଳିବା ପାଇଁ, ଏଇ ଡେଲି ଇନକମ୍ ପାଇବା ପାଇଁ ହେଲେ ଆମକୁ 10 ଦିନରେ 10ଟା ପିଲା ଜଏନ୍ କରିବାକୁ ପଡ଼ିବ। ସାଙ୍ଗମାନେ ଆପଣ ବୁଝିପାରିଲେ କି ନାହିଁ ମୁଁ କହିଲି ଯେଉଁ, ତ ଲୁଡ଼ୁ ଖେଳ ସମସ୍ତେ ଏଠି ଖେଳିବାକୁ ବାଧ୍ୟ। କାହିଁକି, ଯଦି 10 ଦିନ ଭିତରେ ଆପଣ 10ଟା ପିଲା ଜଏନ୍ କରୁଛନ୍ତି, ତାହେଲେ ଲୁଡ଼ୁ ଖେଳ ଖେଳିବା ପାଇଁ ବାଧ୍ୟ। କାରଣ ଆପଣ ଯଦି ଲୁଡ଼ୁ ଖେଳୁନାହାନ୍ତି, ତାହେଲେ ରାତି 11ଟା ପରେ କମ୍ପାନୀର ରୋବୋଟ୍
कंपानी रोबोटिक सिस्टम लुडो ऑटोमेटिकली आम आईडी खेल और आम पाखु 50 टଙ୍କା आम एस जो आमर गेम वालेट रु आमर कटिज एस वालेट रु कटिज 50 टଙ୍କା और जदि आम जितिलु ताले आमको 20 टଙ୍କା कि 70 टଙ୍କା आसो आदि आम हारीगलु 50 टଙ୍କା नहीं तो एमती जी आम टीम रे जी पिला इलिजिबल होते लुडो खेलने समस्त ऑटोमेटिकली लुडो खेल हम आइदर सी मोबाइल खेलु बा न खेलु ऑटोमेटिकली रोबोट खेल और आमको पैसा डेली 10 टଙ୍କା 100 टଙ୍କା 2000 20,000 2 लक्ष 20 लक्ष आदि पैसा आम पाखक आसब ही आसब आज्ञा। तो रिवार्ड विषय में कहूली जो द्वितीय स्टेप्रे जो लेवल 2 जो आम 100टा पिला जो होइजिबे कौन टाइम लिमिट ना जब भी 100टा पिला होइजिबे कंपनी आमको 1585 टंकार गोटे ऑटोमेटिकली आईडी टॉपअप करिवो एवं 1585 टंकार आमको प्रोडक्ट दबो कंपनी तेल साबुन आमर मसला विभिन्न प्रकार जिनस सी आमको दबो। तो नेक्स्ट जो चतुर्थ तृतीय लेवल जो 1000 पिला होइजिबे सेतले कंपनी आमको 8000 टंकार प्रोडक्ट किनिया दबो। जेतबेले 4 नंबर रे जेतबेले कोन हबो ना चतुर्थ लेवल जो 10,000 पिला होइजिबे कंपनी से 45,000 टंकार बाइक आमको रिवार्ड करिवो ता सहित थाईलैंड ट्रिप रखिवो जोटा कि 4 दिन 3 राति आमे थाईलैंड जाइकी बिना पैसा रे बुलिकी आसीपरिया एंजॉय करिकी आसीपरिया। तो नेक्स्ट पंचम लेवल जो कंपनी जो आम तले आमे आम टीम लक्षे पिला हो से कंपनी आमको 5 लाख टंकार स्विफ्ट कार गिफ्ट करिवो। नेक्स्ट जो 10 लक्ष षष्ठ लेवल जो 10 लक्ष पिला होते आमको 40 लक्ष टंकार ऑडी कार दब जोटा कि आम स्वप्न ऑडी कार देखा स्वप्न ऑडी कार रे बसवा स्वप्न किंतु ये आम स्वप्न को आम जदि चाहिए 60 दिन भितर आम पूरण कर माय डियर फ्रेंड्स। नेक्स्ट इनकम आमको जीवा पड़ो आफिलिएट इनकम ये आफिलिएट इनकम कंपनी दूसरी जोटा कि द डिजिटल मार्केटिंग रिवोल्यूशन यही आफिलिएट प्लान रे कौन होता है ना विभिन्न कंपानी प्रोडक्ट सबू विभिन्न कंपानी प्रोडक्ट एठिके आसी था बा एडवर्टाइजमेंट आसी था से एडवर्टाइजमेंट को आम देखला पर कौन करवा ना आम प्रति मास 500 रु 2500 टंका आम ये आर्न करिपरिया बा रोजगार करिपरिया जेतले एडवर्टाइजमेंट देखिबा प्रतिदिन 10 रु आरंभ करी एडवर्टाइजमेंट आसो से एडवर्टाइजमेंट को आम डाउनलोड करवा और देखा प्रति मास आम आमर 500 रु 2500 टंका आम निजे रोजगार करिपरिया एडवर्टाइजमेंट देखिकी तापर आम टीम रे जदि पिला आफिलिएट खेलिले तेबे आम कौन करवा से पाखु 25 टंका नाखा पाइबा आम टीम रे जेते भी पिला आफिलिएट रे टास्क कंप्लीट करेंगे एडवर्टाइजमेंट देखिए प्रति पिला पाखु आम 25 टंका नाखा आम पाइबा। यदि 10टा पिला थे 250 टंका पाइबा यदि 100टा पिला थे 2500 टंका पाइबा 1000 पिला थे 25,000 पाइबा 10,000 पिला थे 2,50,000 पाइबा एमती आमर इनकम ये आफिलिएट माध्यम बढ़ी बढ़ी चलो। नेक्स्ट इनकम आम जा मोबाइल रिचार्ज और डीटीएच रिचार्ज यही मोबाइल आउ डीटीएच रिचार्ज माध्यम आम 2% 100 ରୁ 2 ଟଙ୍କା आम रोजगार करिपरिबा आम रिचार्ज करिकी डीटीएच आउ मोबाइल एमती बहुत सारा इनकम आमको कंपनी दब जोटा कि आपण मानके भाभी नथिबे। हाँ कंपनी मध्य पेयर इनकम 25 टଙ୍କା दब डायरेक्ट इनकम 25 टଙ୍କା दब विभिन्न प्रकार इनकम कंपनी आमको दब। तो नेक्स्ट इनकम मुझे गोटे कहूँ आपको रिवार्ड दब पुणी गोटे पेयर रिवार्ड आमर जो बाँ साइड्रे 125 पेयर हो डाण साइड्रे 125 पेयर हो अर्थात 250 पिला जो आम लेफ्ट राइट रे होइजिबे सेतबेले आमे गोटे ब्रांडेड रिस्ट वाच आमको कंपनी गिफ्ट करिवो। तो 500 पेयर होइजिबो कंपनी सेतबेले फ्रूट्स एंड वेजिटेबल ओजोनिजर बा कटर आमको दब कंपनी जो 1000 पिला आमर हो अर्थात 500 पेयर हो लेफ्ट एंड राइट तो 2000 पेयर हो लेफ्ट एंड राइट से कंपनी आमको 10,000 टंकार मोबाइल फोन गिफ्ट रिवार्ड करिवो। नेक्स्ट यही भली आमर रिवार्ड देई देई चलिबो आमे मध्ये एठी रिवार्ड नहीं पारिबा यही भली भाव में आमे रिवार्ड कौन करवा ना बाइक गोल्ड कार विभिन्न प्रकार घर सुना आदि विभिन्न प्रकार रिवार्ड नहीं पारिबा। तो बहुत सारा इनकम अच्छी बहुत सारा इनकम कहवाक हेले टाइम तो
ବହୁତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଶେଷ ଇନକମ୍ ଗୋଟେ କହୁଛି, ସର୍ଟକଟ୍ରେ କହିଦେଉଛି। ଗୋଟେ ଲେବୁଲ୍ ରିପର୍ଚେସ୍ ଇନକମ୍ ଗୋଟେ ଏଠି ଆମେ ପାଇବା। ଲେବୁଲ୍ ରିପର୍ଚେସ୍ ଇନକମ୍ କ'ଣ ନା ପ୍ରତି ମାସ ଆମକୁ ଅତି କମ୍ରେ 100 ବିଭିର ଜିନିଷ କିଣିବାକୁ ପଡ଼ିବ। ଅର୍ଥାତ୍ 300ରୁ 350 ଟଙ୍କା ଭିତରେ ଆମକୁ ଜିନିଷ କିଣିବାକୁ ପଡ଼ିବ। ଯେମିତିକି ପ୍ରତିଦିନ ଆମେ ୟୁଜ୍ କରୁଥିବା ସାମ୍ପୋ ତେଲ ପେଷ୍ଟ, ସାବୁନ, ମସଲା, ଫିନାଇଲ୍, ବିଭିନ୍ନ ପ୍ରକାର ହ୍ୟାଣ୍ଡ ସାନିଟାଇଜର୍, ୱାସିଂ ପାଉଡ଼ର, ବିଭିନ୍ନ ପ୍ରକାର ଜିନିଷ ଅଛି ଆମେ ଏଇଠୁ କିଣିପାରିବା କମ୍ପାନୀରୁ। 300ରୁ 350 ଭିତରେ ଟଙ୍କାରେ କିଣିବା। ଆମେ ନିଜେ ଯେଉଁ ଜିନିଷ ଡେଲି ୟୁଜ୍ କରୁଛନ୍ତି ସେ ଜିନିଷ କିଣିଲେ ଏଠି ଆମ କମ୍ପାନୀ କ'ଣ ଦେବ ନା ବିଭିନ୍ନ ପରସେଣ୍ଟରେ ପଇସା ଦେବ। 10,000 ବିଭିରୁ 1000 ବିଭି ଯେତେବେଳେ ହେଇଯିବ ସେତେବେଳେ କମ୍ପାନୀ ଆମକୁ 5% ଦେବ। ଯେତେବେଳେ 10,001 ବିଭିରୁ 5,000 ବିଭି ହେଇଯିବ କମ୍ପାନୀ ଆମକୁ ଆମ ବିଭିରୁ ଆମ ଟିମ୍ ବିଭିରୁ ଆମ ବିଭିରୁ 15 ଦେବ 10%, 15%, 20%, 25%, ଏମିତି 40% ପର୍ଯ୍ୟନ୍ତ କମ୍ପାନୀ ଆମକୁ ପଇସା ଦେବ। ଯାହାକି ଆପଣମାନେ ଭାବିପାରୁଥିବେ ତା ଆଉଟଷ୍ଟାଣ୍ଡିଂ ପ୍ଲାନ୍ ଏବଂ ପଇସା ରୋଜଗାର କରିବାର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବା ବହୁତ ବଡ଼ କ୍ଷେତ୍ର ଇଏ। ତାର ନେକ୍ସଟ ଗୋଟେ ଫଣ୍ଡ କମ୍ପାନୀ ଆମକୁ ଦେଉଛି। କମ୍ପାନୀର ଟର୍ଣ୍ଣଓଭରରୁ 18%, ଯାହାକି ଟ୍ରାଭେଲ୍ ଫଣ୍ଡ ଦେଉଛି ଆମକୁ 5%। କେମିତି ନା ଆମକୁ ଫରେନ୍ ବୁଲିଯିବା ପାଇଁ ଟ୍ରାଭେଲ୍ ଫଣ୍ଡ ଦେବ। ଯେତେବେଳେ ଆମର ଲେଫ୍ଟ ସାଇଡ଼୍ରେ 10,000 ବିଭି ଆଉ ରାଇଟ୍ ସାଇଡ଼୍ରେ 10,000 ବିଭି ହେଇଯାଉଛି ସେତେବେଳେ କମ୍ପାନୀ ଆମକୁ ଟ୍ରାଭେଲ୍ ଫଣ୍ଡ ଦେଉଛି। ଏଇ ଟ୍ରାଭେଲ୍ ଫଣ୍ଡ ପାଇବାକୁ ହେଲେ ଆମକୁ ଗୋଟେ ମାସ ଭିତରେ ମାତ୍ର ଗୋଟେ ମାସ ଭିତରେ ଆମେ ଏ ଟ୍ରାଭେଲ୍ ଫଣ୍ଡକୁ ଆଚିଭର୍ କରିଯିବା, ଯାହାକି କମ୍ପାନୀର ଟର୍ଣ୍ଣଓଭରରୁ 5% ଆମକୁ ଦେଉଛି ଟ୍ରାଭେଲ୍ ଫଣ୍ଡ। ନେକ୍ସଟ ବାଇକ୍ ଫଣ୍ଡ, କାର୍ ଫଣ୍ଡ, ହାଉସ୍ ଫଣ୍ଡ, ଗୋଲ୍ଡ ଫଣ୍ଡ, ଯେତେବେଳେ ଆମର ବିଭି ବଢ଼ି ଚାଲିବ ଆମକୁ ଏ ଫଣ୍ଡ ଦେଇ ଚାଲିବ। ନେକ୍ସଟ ଗୋଟେ 5%ର ରୟାଲିଟି ଇନକମ୍ ଦେଉଛି। ରୟାଲିଟି ଇନକମ୍ ପାଇବା ବହୁତ ସୌଭାଗ୍ୟର କଥା। ରୟାଲିଟି ଇନକମ୍ କେଉଁମାନେ ପାଆନ୍ତି ନା ରାଇଟର୍ ମାନେ ପାଇଥାନ୍ତି, ଆମର ଆକ୍ଟର ମାନେ ପାଇଥାନ୍ତି, ସିଙ୍ଗର ମାନେ ପାଇଥାନ୍ତି। କିନ୍ତୁ ଆମେ ବି ଏଠି ମଧ୍ୟ ରୟାଲିଟି ଇନକମ୍ ପାଇବା, ଯେଉଁଟାକି ଆଫ୍ଟର ଜେନେରେସନ୍ ଟୁ ଜେନେରେସନ୍, ପିଢ଼ି ପରେ ପିଢ଼ି ପାଇପାରିବା। କେମିତି ନା ଯେତେବେଳେ ଆମେ କମ୍ପାନୀରୁ ଆମ ତଳେ ଥିବା 4ଟି ପିଲାଙ୍କୁ ଗୋଲ୍ଡ ଡାଇରେକ୍ଟର କରିଦେବା ସେତେବେଳେ ଆମେ ଏଇ 5% ରୟାଲିଟି ଇନକମ୍ ପାଇବା। ଏହିଭଳି ବିଭିନ୍ନ ପ୍ରକାରର ଇନକମ୍ କମ୍ପାନୀ ଆମକୁ ଦେଇ ଚାଲୁଛି। ଆମେ ମଧ୍ୟ ଫ୍ରାଞ୍ଚାଇଜ୍ ନେଇପାରିବା। ଆମର ଜିନିଷ କମ୍ପାନୀର ଜିନିଷକୁ ସେଲ୍ କରିବା ପାଇଁ ଫ୍ରାଞ୍ଚାଇଜ୍ ନେଲେ ମଧ୍ୟ ଆମେ ବିଭିନ୍ନ ପରସେଣ୍ଟେଜରେ କମ୍ପାନୀ ଆମକୁ ପଇସା ବି ଡିଷ୍ଟ୍ରିବ୍ୟୁସନ୍ କରିବ। ତ ଏହି କ୍ଷେତ୍ର ହେଉଛି ଏକ ପଇସା ରୋଜଗାର କରିବାର ବହୁତ ବଡ଼ କ୍ଷେତ୍ର। ଲାଇଫ୍ ଇଜ୍ ଗୁଡ୍ ହେଉଛି ଏମିତି ଏକ କମ୍ପାନୀ ଯାହାକି ଆମର ସ୍ୱପ୍ନକୁ ସାକାର କରିପାରିବ। ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ୱେଲକମ୍ କରିବି। ଆପଣ ଏଇ କମ୍ପାନୀରେ କାମ କରନ୍ତୁ ଆଉ 2 ମାସ ପରେ ଆପଣଙ୍କର ସ୍ୱପ୍ନକୁ ପୂରଣ କରନ୍ତୁ। ମୁଁ ଆପଣଙ୍କୁ ଏତିକି କହି ରହିବି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।